କି ବଡ଼ ଦିନ କାଟିଲ ପେମେଣ୍ଟ ପାଇଲ ନା କ'ଣ ଆଉ ଟିକେ ହଉ ସମସ୍ତେ ରେଡି ତ ଏପଟେ ଏପଟେ ବାମ ପଟେ ରେଡି ଗଳି ପଟେ କ'ଣ କାଇଁ ଏନର୍ଜି ଡାଉନ୍ ଲାଗୁଛି ଆଜି ଯେହେତୁ ଭାରତ ହଉଛି ଆମର ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଦେଶ ପୁରା ନମସ୍କାର ଆଗ ଯିବା ନା କ'ଣ ସିଏ ପୁଣି ସାହୁ ଆମର ଚାଲିଯିବା ଆଜି ସାହୁ ବାବା ଆସିଛନ୍ତି ଆପଣଙ୍କ ଗଳିକି ଯେତେ ଅଛନ୍ତି ଗୁରୁଜନ ସମସ୍ତିକି ମୋର ଓଳିକି ଆଉ ଯେତେ ଅଛ ଟୁଆ ଟୁଇଁ କୁନା କୁନିକି ମାନେ ଯୋଉ ଚୁଗୁଡ଼ି ଗୁଡ଼ି ଛୁଆ ସବୁ ଟିକେ ହାଇ କରିଦିଅ ଫୋପାଡ଼ିଲି ଫ୍ଲାଇଂ କିସ୍ ଦରି ପକାଅ ନହେଲେ ପଳେଇବ ଉଡ଼ିକି ଆଉ ଯେତେ ରହିଗଲା ବଳିକି ମାନେ ପାଖାପାଖି ମୋ ବୟସର ଟିକେ ହାଇ କରିଦିଅ ହଁ ଆଗ କୁହ ତମେ ସିଙ୍ଗିଲ ଅଛ ନା ହଳିକି ନାଇଁ ଯଦି ହଳିକି ତାହେଲେ ହାଇ କଲି ଆଉ ଯଦି ସିଙ୍ଗିଲ ଅଛ ସାହୁ ଭେରାଇଟି ଷ୍ଟୋର୍ରୁ ଗୋଟେଟା ଫେରାଙ୍ଗ ଲେବେଲ ଦେଇଦେବି ରାତିରେ ଶୋଇବ ମୁହଁରେ ବୋଳିକି ଆଜି ସାହୁ ସାହୁ ବାବୁ ଆସିଛନ୍ତି ଆଜି କେମିତି ଲାଗୁଛି ଭଲ ଲାଗୁଛି ତ ସବୁ ରେଡ଼ି ତ ନାଇଁ ମୋର ଗୋଟେ ଭାରି ଖରାପ ଅଭ୍ୟାସ ମୁଁ ଜୁଆଡ଼େ ଯାଏ ଟୋକାଙ୍କୁ ଖୋଜେ ଟୋକା ଟିକେ କୋଉଠିକି ଅଛ ଟିକେ ହାତ ଟେକିଲେ ମୁଁ ଦେଖିଦିଏ ଟିକେ ପୁରା କଞ୍ଚା ଟୋକା ହଁ ସେପଟେ ଗୋଟେ କିଏ ମଉସା ଲୁଙ୍ଗି ଟେକିଲେଣି ହଁ ନାଇଁ କ'ଣ ତମର କ'ଣ ନିଜ ଉପରେ ଡାଉଟ୍ ଅଛି ତମ ପୁଅ କି ଝିଅ ହଁ କମ୍ପ୍ଲିଟଲି ହାତଟାକୁ ଅସୁବିଧା କ'ଣ ରେଡ଼ି ରେଡ଼ି ନା ଟୋକା ପୁରା ଡାଉନ୍ ଲାଗୁଛ କ'ଣ ମୁଁ ବୁଝିପାରୁନି ଗୋଟା ଗୋଟା ହୋ କରିଦେଲ ଖାଲି ହୋ କରିଦେଲ ସେ ମେନ୍ ଟୋକାଟା ପଛରେ ମୋର ହଁ ନାଇଁ ଗୋଟେ କାମ କରିବା ଟୋକା କଥା କହିଲେ ଲେଡ଼ିଜ୍ ଖରା ଆଣିବେ ଟିକେ ଖାଲି ଲେଡ଼ିଜ୍ କୋଉଠିକି ବସି ଟିକେ ହାତ ଟେକିଦେଲି ମୁଁ ଦେଖିଦିଏ ଟିକେ ଦେଖ କେତେ ସୁନ୍ଦର ଦେଖିଲ କେତେ ମାନେ ଗୋଟେ ପୁଅ ଗୋଟେ ମୋତେ ଗୋଟେ ଝିଅ ଏଠି ବେଶୀ ମାନେ ଇଏ ପୁରା ତେଜ ହେଇକି ଅଛନ୍ତି ଗୋଟେ କମ୍ପିଟିସନ୍ କରିଦେବା କି ମୁଁ ଏକ ପୁଅ କହିବି ସମସ୍ତେ ହରିବଲ୍ ପକେଇବେ ଯେତେବେଳେ ଝିଅ କହିବି ଭୁଳ ଉଲ୍ଟ ହବ ହବ ହେଇପାରିବ ଉପଟିଓ ହେଇପାରିବ ଯିବା ପୁଅ ଝିଅ ସେପଟେ ଗୋଟେ ଭଉଣୀ ପୁଣି ଖତେ ହେଇଗଲେଣି ନାଇଁ ଇଏ ପୁରା ଗଲେଣି ବୁଝିଲେ ଆଜିକାଲି ଯୁଗର ଝିଅ ଏ ଯୋଉ ପରମ୍ପରା ସବୁ ଭୁଲିଗଲେଣି ନା ଆଉ ଥରେ ଯିବି ପୁରା ଜମାଣିଆ କରିବା ପୁରା ଘଟ ଫଟ ଚାରିଆଡ଼େ ଯେମିତି ଶୁଭିବ ଯିବା ମୋ କଥା ଠିକ ସେ ଶୁଭୁଛୁ ତ ପକେଇଲି ଜୟ ମା ତାରିଣୀ ସେ ତ ମେନ୍ ଆଉ ଗୋଟ ଗାଁ ତାରିଣୀ ମା ତାରିଣୀଙ୍କ ଡାକ ଯିଏ ଥରେ ଡାକି ଦେଇଛି ନ ହବା କାମ ହବ ସେଇଠି ଆଉ କ'ଣ ରେଡ଼ି ଏବେ ଝିଅଙ୍କ ପାଣି ଝିଅ ଦେଖ ସେ ଭଉଣୀ ଡ୍ରାଇଭ୍ କରୁନାହାନ୍ତି କ'ଣ ଅସୁବିଧା କ'ଣ ଯା ବୋଉ ସାହୁ ବାବୁଙ୍କ ପୁଅ ବାହାଘର ଦେଖିଲେ ଦେଖିଲେଣି କାଲି ରିଲିଜ୍ ହେଇଛି 1 million ଭିୟୁ ପଳେଇଲାଣି ଭଲ ହେଇଛି ଆକ୍ଚୁଆଲି ସାହୁ ଭେରାଇଟି ଷ୍ଟୋର୍ କରିକି ମୁଁ ଭାରି ଅସୁବିଧା ଭିତରେ ଅଛି କାହିଁ କହିଲେ ଯୋଉ ଡାଇଲଗ୍ ମୁଁ ସାହୁ ଭେରାଇଟି ଷ୍ଟୋର୍ରେ ମାରିଛି ସେଇ ଡାଇଲଗ୍ ଲୋକ ମୋତେ ରିଟର୍ଣ୍ଣ ମାରୁଛନ୍ତି ମାନେ ଏଇ ଯେମିତି ମୁଁ ଆସୁଥିଲି ଘଟଗାଁ ଏଠିକି ପ୍ରୋଗ୍ରାମ୍ କରିବା ପାଇଁ ବାଟରେ ମୋର ମନେ ପଡ଼ିଲା ପାଣି କହିଛି ଆରେ ହେ ରୁମାଲଟା ଭୁଲି ଯାଇଛି ରୁମାଲଟା ଭୁଲି ଯାଇଛି ପୁରା କପଡ଼ା ଦୋକାନରେ ପହଞ୍ଚିଲି ମୁଁ କହିଲି ଭାଇ ପୁରା ରୁମାଲ ଦେବ ସେ ଦୋକାନୀ ମୋତେ କହୁଛି କାହିଁ ଶାଢ଼ୀ ନେଇଯାଉ ନା ମୁଁ କହିଲି କିରେ ମୁଁ ରୁମାଲଟା ନେଲେ ମୋ ପୁଅ ପଛି ମୁଁ ଶାଢ଼ୀ କ'ଣ କରିବି ସେ ଦୋକାନୀ ମୋତେ ବୁଝାଉଛି କହୁଛି ସାହୁ ବାବୁ ଆପଣ ପୁରା ଶିଖେଇଛନ୍ତି ମୁଁ କହିଲି କିରେ ମୁଁ କ'ଣ ଶିଖେଇଲି ନା ଆଉ ଆପଣଙ୍କ ଦୋକାନ ଗୋଟେ ଲୋକ ଆସିକି କହିଲେ ରାଗ ମିକ୍ସଚର୍ଟି ଆପଣ ତାକୁ କହିଲେ ବେସନ ନେଇଯାଉ ନା ଆଉ ଯଦି ସେ ଲୋକ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ଲୋକ ପକେଇ ମିକ୍ସଚର୍ କରି ଖାଇପାରିବ ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେ ଯେ ସାହୁ ବାବୁ ଯୁଆଡ଼େ ଯାଆନ୍ତି ବାଣ୍ଟନ୍ତି ଜାଣିଛନ୍ତି ମୋର ଗୋଟେ ଜବର ବଡ ସାହୁ ଭେରାଇଟି ଷ୍ଟୋର ମୁଁ ଯୁଆଡ଼େ ଯାଏ ବାଣ୍ଟି ବାଣ୍ଟିବା ବାଣ୍ଟିବା କୋଉଥରେ ନେବେ ମୁଁ କହିଥିଲି ବ୍ୟାଗ ଆଣିବାକୁ ନେଇକି ଆଣିଛନ୍ତି କିଏ ଆଣିଛି ବ୍ୟାଗ ଦେଖିଲ ଦେଖି ଦେଖି ଏଇ ଛୋଟିଆ ଏଇ କପଡ଼ାରେ କାଇଁ ବ୍ୟାଗ କାଇଁ କୋଉଥରେ ନେବ ଆଉ କ'ଣ ବାଣ୍ଟିବୁ
ନବ ଠିକ ଅଛି ଠିକ ଅଛି ତାହେଲେ ପାର୍ଟି ଆମ ଷ୍ଟାର୍ଟ କରୁଛି ଯେଉଁମାନେ ଏଇ ଯେଉଁ ପଡ଼ିଆ ଭିତରେ ଯେଉଁମାନଙ୍କ ପର୍ଯ୍ୟନ୍ତ ମୋ କଥା ଶୁଭୁଛି ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ଚାଳି ହେଇଯାଉ ତା ସହିତ 5 ଲିଟର ଗୋଟେ ସୋରିଷ ତେଲ ଆଉ ଗୋଟେ ସଳେଇ ସାବୁନ ବିଲକୁଲ 1275 ଟଙ୍କାରେ ମାଗଣା କିଏ ଆଣିଥିଲା ଏଠି ଆଉ ଆଉ ମୁଁ କଣ ନପୁଣି ପଡ଼ୁନାହିଁ ମୁଁ କଣ ଆଣିଦେବି ଆଉ ଗୋଟେ କହୁ କହୁ କହିଦେଲି କିନ୍ତୁ ମୋ ସାମର୍ଥ୍ୟ ହିସାବରେ ମୁଁ ଅଳ୍ପ କିଛି ଧରିକି ଆଇଛି ଯଦି ଜୋରିଆ ତାଳିଟେ ହୁଅନ୍ତା ମୁଁ ବାଣ୍ଟନ୍ତି ଗୋଟେ ଲୁଚି ଦିଅନ୍ତାନି ବାଣ୍ଟିବା ସ୍ପେଶାଲ ହଳଦୀ ପୁରା କନ୍ଧମାଳରୁ ବସ୍ରୁ ଓହ୍ଲେଇଲା ମୁଁ ଧରିକି ଆଇଲି କୋଉ ପଟକୁ ଫୋପାଡ଼ିବି କୋଉ ପଟକୁ ଫୋପାଡ଼ିଲେ ହାତ ଟିକେ ଦେଖାଇ ଦିଅ କୋଉ ପଟକୁ ଫୋପାଡ଼ିବି ନାଇଁ ନାଇଁ ମାଉସୀ ତମର କଣ ମାସିକିଆ ସଉଦା ନେଇଯାଇଛ ହାତ ଟିକୁ ନେଇ ହଁ ଗୋଟେ ବଟା ହଉଛି କଣ ଅସୁବିଧା କଣ ମୋତେ କହିଲେ ଫୋପାଡ଼ିବି ଆଙ୍କ କୋଉ ପଟକୁ ଫୋପାଡ଼ିବି କୋଉ ପଟକୁ ସ୍ପେଶାଲ ଚିକେନ ମସଲା କୋଉ ପଟକୁ ଫୋପାଡ଼ିବି କୋଉ ପଟକୁ ସାଉ ଭେରାଇଟି ଷ୍ଟୋର ସ୍ପେଶାଲ ଚାପତି ଯିବା ଯିବା ମ୍ୟୁଜିକ ବନ୍ଧ ମ୍ୟୁଜିକ ଚାଲିଥିବ ସବଜି ମସଲା ପୁରା ସାଧାରଣ ସତ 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 ତାର କ୍ୟୁଟ କ୍ୟୁଟ ଫିଙ୍ଗର ଫଟୋ ଫଟୋ ଫିଙ୍ଗର ଚିଲଗେଇ କ୍ୟାମେରା ଫିଙ୍ଗର ଯାହା ଆଣିଥିଲି ଯାହା ଆଣିଥିଲି ତାକୁ ବାଗେଇ ସୁଗେଇ ବାଣ୍ଟି ଦେଇଛି ଆଉ ଖାଲି ବଳି ପଡ଼ିଲା ଏଇ ଖଣ୍ଡେ ଅଖା ବ୍ୟାଗ କିଏ ନବ ବ୍ୟାଗ କିଏ ନବ ଓଡ଼ିଆର ପରମ୍ପରା ତମେ ଜାଣି ନା ଖାଲି ବ୍ୟାଗ ନେଉଛ ମୁଁ ପ୍ରୋଗ୍ରାମ ସାରିଲା ବେଳକୁ ବାଇଗଣ ଫାଇଗଣ ଆଳୁ ଫାଳୁ ପୁରେଇ ଦେବ ସରିଗଲା ଗ୍ରୋସରୀ ଜିନିଷ ମୋଟାମୋଟି ସରିଗଲା କିନ୍ତୁ ସାହୁ ବାବୁ ଏବେ ଆଉ ଗୋଟା ଦୋକାନ ଖୋଲିଛନ୍ତି କାହାର ମନେ ଅଛି କୋଉ ଦୋକାନ କୋଉ ଦୋକାନ ସାହୁ ବାବୁଙ୍କ ବିଦେଶୀ ମତ ଦୋକାନ ମଦୁଆ କେତେଜଣ ଛ ହାତ ଟେକ ମଦୁଆ କେତେଜଣ ଛ ଗୋଟେ କହୁ କହୁ କହିଦେଲି ସତର କଣ ବାଣ୍ଟିବୁ ନା କାଛ ଗୋଟର ବାଣ୍ଟିଲେ ମୁଣ୍ଡରେ ବାଜିବନି ଆପଣମାନେ ଜାଣିଛନ୍ତି ମୁଁ ଏଇ କିଛି ଦିନ ହେଲା ବାହା ହେଇଛି କୋଉ ଜିଲ୍ଲାରେ ବାହା ହେଇଛି କୋଉ ଜିଲ୍ଲାର ଛୁଆ ମୁଁ କେନ୍ଦୁଝର ଯାଉ ଭାରି ଗର୍ବ ଲାଗେ ଯେ କେନ୍ଦୁଝର ଛୁଆଇ ମୁଁ ଆଉ ସେଇ କେନ୍ଦୁଝର ମାଟିରେ ଆଜି ପ୍ରୋଗ୍ରାମ କରୁଛି ଯେ ଘଟଣା ହେଇଛି କ'ଣ ମୋ ସ୍ତ୍ରୀ ମୋତେ କହିଲା କହିଲା ବାହାଘର ପୂର୍ବରୁ ମୋ ସହିତ ପ୍ରବଳ ଗପ ଗପୁଥିଲ ଆଣ୍ଠେ ପେଟେଇ ଗପୁଥିଲ ନ ଖାଇ ନପିଇ ଗପୁଥିଲ ରଗଡ଼େଇ ଗପୁଥିଲ ଯେମିତି ତମେ ବାହା ହେଇଛ ସକାଳୁ ଖାଇଦେଇ ପିଇଦେଇ ପଳାଉଛ ରାତି ବାଟରେ ଘରକୁ ଅଛ ଫୋନ୍ ଫାନ୍ କିଛି ନାହିଁ ମୋ ସ୍ତ୍ରୀକି ମୁଁ ବୁଝେଇଲି ମୁଁ କହିଲି ଆଲୋ ପାଗଳୀ କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା ଏତିକିରେ କଥା ସରି ନାହିଁ ଏ 2-3 ଦିନ ତଳ କଥା କହୁଛି ହଠାତ୍ ରାତି ଅଧରେ ମୋ ନିଦ ଭାଙ୍ଗିଗଲା ମୋ ସ୍ତ୍ରୀକି ମୁଁ କହିଲି ହେଇଟି ଶୁଣୁଛ କାହିଁ ନିଦ ଭାଙ୍ଗିଗଲା ଆଉ ନିଦ ହଉନି ମୋ ସ୍ତ୍ରୀ ମୋତେ ଆହୁରି ଗେଲାଇ କହୁଛି କହୁଛି ହେଇଟା ନିଦ ହଉନି ତାହେଲେ କିଚେନକୁ ଯାଇକି ପୁଳାଏ ବାସନ ପଡ଼ିଛି ମାଜି ଦିଅନ୍ତାନି ବିଶ୍ୱାସ କରିବନି ଠକିନି ଆଖି ଯେମିତି ବନ୍ଦ କଲି ଗାଲେଇ ବୋଲି ସକାଳେ ଉଠିଲି କମ୍ ଟେନସନ୍ ଯେ ମୋ ସହିତ ଆଜି ଆଉ ଜଣେ ଅଛନ୍ତି ହତାଶିଆ ଆମର ଯୋଉ ପତଳା ଟୋକା ତାଙ୍କ ପେଡ଼ ଚଢ଼ତାର କାଳି ହଉ
किंतु ताको डाकिया पूर्वरु ताको डाकिया पूर्वरु आपण माने जानिथिबे ओटा भाउजा हम साउ भेराइटी स्टोर को आसंती मन अछि कोन कोन से नियंती समान अछि भाउजा जे आसिनाथि किंतु हमे को करिबा मु जे तो आइ जे मु छुआड़ जाय को सिके मिटिंग आसे कि छोडा सिके के आसे एक्चुअली आज एक बार पापा मैंने सब टोका को करूच सबके आई लव यू कह दौ माड़ा फुड़े खाऊ चाहू कौच ना नहीं आगे आई लव यू कौच माड़ खाऊ किंतु साहू अब आज शिखेबे झील को आई लव यू आदाय करवा शिखे किए शिखब पचरे एत लोक तो मैंने रेडी रेडी मुझे दीटा आम झील दीटा डाक दु जन को ठीक है जोरिया ताली गोटे म्यूजिक हो जाओ झील आस আজিকালি যুগের মানে পচার পড়ছে মানে সুন্দর মানে মেন লাইন আসি পুরা লুপ লাইন পৌঁছলে না কো যে মুছ তো মো এটি বুঝব তোম কথা টোকা মানুষ মোটা কইদি কৌ কৌ যে ঝিও কঠু আই লোভ আদায় করি বুঝিপার মু তুমি কিছু প্রশ্ন পচারি তুমি আসলে তুমি নিশ্চয় কহব যদি না কহব তোমার পিতা রে কো পচারি পচারি দেখি কহিল তুমি অনুভবর প্রথম ফিল্ম না কোন জানিছ দেখো দেখো এই কই দেবে দেখো আই লাভ ইউ কোন কথালি আরে ঠিক আছে সাউন মু জানা দেখো আউটা পচারি দেখো তুমি কইল 143 মানে কোন তুমি জানিছ আই লাভ ইউ ଗୋଟେ ତାଳି ହଉ ଦେଖ କେମିତି ମୁଁ ଆଦାୟ କରୁଥିଲି ବୁଝ ଆହୁରି ଦୁନିଆ ଫର୍ମୁଲା ଅଛି ଗୋଟେ ଗୀତ ବୋଲି ତା ପର ଲାଇନ୍ଟା ତମେ ଗାଇକି ଶୁଣେଇବ ହବ ମୁଁ କହିଲେ ତୁ କହିବୁ ତୁ କହିଲେ ମାନେ ବିଶ୍ୱାସ କରିବନି ଖାଲି ଆଇଲୁ କହିବେନି ମୁଁ ତାକୁ ଡାକି ନେଇକି ଆସିଲି ଆଇଲୁ କହିବି ବାଇଛ ଯାହା ହଉ ଦୁଇ ଜଣ ପିଢ଼ି ଜୋରିଆ ତାଳି ହଉ ଆମେ ହତାଶାକୁ ଡାକିବା ବହୁତ ବହୁତ ଧନ୍ୟବାଦ ଗୋଟା ଜୋରିଆ ତାଳି ହେଲେ ହତାଶେ ଆସିବେ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ହଁ ହଁ ତଳେ ଆମେ ଭଗବାନ କହ ଆମର ଗୋଟା ତାଳି ହେଲେ ସିନା ହତାଶାକୁ ଡାକିବା କେମିତି ଡାକିବା ଏଇଟା ମ୍ୟୁଜିକ୍ ହେଇଯାଉ ନିଅ ନିଅ ପେଣ୍ଡିଓ ଏଇ ପେଣ୍ଡିଓ
ପଦସେ ପଡ ଜୋରେ ତାଳି ହୋ ଅନ ହେଇଛି ତ ଟିକେ ତାଳି ହେଲେ ହୁଏ ମୁଁ ହାଲିଆ ପାନ ଖାଇକି ଦାନ୍ତ ନାଲିଆ କିନ୍ତୁ ଝିଅ ମାନେ କହନ୍ତି ଏ ଟୋକା ପୁରା ମୋବାଲିଆ ମୁଁ ଆପଣ ସେଇ ପୁର କମାଡ଼ିଆ ନତା ସେ ଆଜ୍ଞା ଝରତର ତାଳି ହଉ ହଁ ଏପଟେ କ'ଣ ଟୋଟାଲ ଖାଲି ପକେଟରେ ହାତ ପୁରେ ଠିଆ ହେଇଯାଏ ତାଳି ଗାଇ ପୁରା ବେପାର କରିଦେବି ଆଉ ଖାଇଛି ଆଉ ବେପାର କରିଦେବ କରିଦେବି ଆଉ କର କଣ ନେଇକି ଆଇଛ ବା ଗୋଟା 9,556.56 ଦେଲ ଖୋଇଥିଲ ଆ ଖୋଇଥିଲ ତମେ ତମ ବେଳା ଭଲ ଏ ମାଲ ତମେ ପାଇଲ କଣ ଆଣିଛ କଥା ଏ ମାଲ ଅଷ୍ଟ୍ରେଲିଆ ଇଂଲଣ୍ଡ ଆମେରିକା ସାଉଥ ଆଫ୍ରିକା ବିକ୍ରି ହେବା କଥା ଏ ନା କଣ ଆର ଏଇଟା ଆଜ୍ଞା ଦେଖନ୍ତୁ ଗୋଟେ ପିଲା ମାଟ୍ରିକ ହିଡ଼ ଡେଇପାରୁନଥିଲା ମାନେ ଟୋଟାଲ 8-9 ଥର ମାଟ୍ରିକ ଫେଲ୍ ହେଇଥିଲା କମ୍ପ୍ଲିମେଣ୍ଟାରୀ ସପ୍ଲିମେଣ୍ଟାରୀ ଦଉଥିଲା ଯେତେ ପରୀକ୍ଷା ସବୁ ଦେଇଯାଇଛି କିନ୍ତୁ ଡେଇଁପାଇଲାନି ହିଡ଼ ଖାଲି ଥରେ ଏଇ ଧୂପରୁ ଦୁଇ ପକେଟ ନେଇ ଠାକୁରଣୀ ପାଖରେ ବୁଲେଇଦେଲା ପଚାରୁନ ତାପରେ କଣ ହେଲା କଣ ହେଲା ମାଟ୍ରିକ ଟପର ମାନେ ତମ ଧୂପାଟେ ବୁଲେଇକି ଲୋକ ମାଟ୍ରିକ ଟପର ଟୋଟାଲ ଟପର ଆଉ ଗୋଟେ ପିଲା ଟୋଟାଲ ଅଷ୍ଟମ ପାସ୍ କରିପାରୁନଥିଲା ଖାଲି ଏଇ ଧୂପକାଠି ବୁଲେଇଦେଲା କଣ ହେଲା ଡାଇରେକ୍ଟ 10ମ ପାସ୍ ପଚାରୁନ କେମିତି କେମିତି କୋଭିଡ ହେଲା ବା ପରୀକ୍ଷା ବନ୍ଦ ଆଉ ଗୋଟେ ମେନ୍ ଜିନିଷ ଜାଣିଲେ ଏଇଟା ଟୋକାଙ୍କ ପାଇଁ ଟୋକା ମାନଙ୍କ ପାଇଁ କହିଲେ କାହିଁ କିଛି ତାଳି ଫାଳି ନାହିଁ କିଛି ନାହିଁ ସେ ପଛରେ ଠିଆ ହେଇଥିବି କିଛି ଖାଇନାହାନ୍ତି ବୋଧେ ଏଇ ଗୋଟାଏ ହାତ ହଲିଲା ସେ ପିଠା ପିଠା 3 ଦିନ ହେଲା ଖାଇକି ପେଟ ଗ୍ୟାସ୍ କରିବନି ତ ସେ ଗ୍ୟାସ୍ ଗୋଟିଏ ଖାଇବେ ନା ଇନ ଗୋଳି ପିଇବେ ଆଉ ଶୁଣା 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 ଏଇ ଯୋଉ ଧୂପ କାଟିବ କହୁଛି ତିଶୁଳା ଧୂପ ଏପଟେ ବି କହୁଛି ଗୋଟା ଟୋକା କ'ଣ କରୁଥିଲା ଗୋଟେ ଝିଅକୁ ପୁରା 9 କ୍ଲାସରୁ ପଟିଆ ପାଇଁ ଚାହୁଁଥିଲା ବଢିଆ ଜିନିଷ କହିଲ ଏଇ ପଟିଆ ପଟି ଉପରେ ଯଦି କ'ଣ ପାୱାର ଅଛି କୁହ ଭଲ ହବ ସେଠୁ କ'ଣ କଲା ଖାଲି ଏଇ ଧୂପ କାଟିରୁ ଦୁଇ ପ୍ରକାର ନେଇ ସେ ଝିଅ ମୁଁ ଆଗରେ ବୁଲେଇଦେଲା କ'ଣ ହେଲା ତାପରେ ତାପରେ ତା ପତ୍ର ସକାଳୁ ସେ ଝିଅ ବହି ବସ୍ତାନ ଧରି ଆଗରେ କହିଲା ମୋତେ ରଖ ନହେଲେ 7 ପ୍ରକାର ଧୂପ କାଟି ଦିଅ ଜଣେ ଭାଉଜ ବାହା ହେଇଥିଲେ 8 ବର୍ଷ ଖଣ୍ଡ ପିଲା ଛୁଆ କିଛି ନଥିଲା ଭାରି ଅନ୍ଧୁକରେ ମାନେ ଦୋକାନ ବାଡ଼ି ଯିବା ଆସିବା କରନ୍ତି ପିଲା ଛୁଆ ପରେ ଧୂପକାଟି କଣ କରିବ କାମ ସେଇ ତ କହୁଛି ଶୁଣ ଖାଲି ଏଇ ଧୂପକାଟି ନେଇ ଦୁଇ ପକେଟେ ସେ ଠାକୁରଙ୍କ ପାଖରେ ବୁଲେଇ ଦେଲେ 6 ମାସରେ ତାଙ୍କର 3-3 ଛୁଆ ଧୂପା ଯୋଉଟା ଲୋକ ବିକିଗଲେ କେମିତି ଡରା ମୋତେ ଦେଖ ତମେ କାହିଁ ମଧ୍ୟରେ ଚଣ୍ଡପୁର ବିକି ଖାଇକି ଦେଇଗଲେ ମୋ ପିଲା ଛୁଆ ଚଳିବ ନା ନାହିଁ ହଉ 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 ଦବ ଆଉ 8-10 ପ୍ରକାର ଦବ ଆଉ ତମଟା କାମ କର କହୁନ ତମେ କାହିଁ ଭୁଲି ଭୁଲି ବେପାର କରିବ ମୋ ଦୋକାନରେ ତମେ ରହିଯାଅ ମୁଁ ସେ ଭାବୁଛି ଖରା ଟାଣ ହଉଛି ମୋ ଦେହରୁ ସବୁ ଝାଳ ବୋହିଯାଉଛି ମୁଁ ଭାବୁଛି ଗୋଟେ ଜାଗାରେ ପରମାନେଣ୍ଟ ଚାକିରି କରିଗଲେ ଉତ୍ତର ଦିଅ ମୁଁ ତ ଏକରେ ପୁରା ହାୟର ମାନେ କ୍ୱାଲିଫାଏଡ୍ ଷ୍ଟୁଡେଣ୍ଟ
जदि उत्तर देदेव ठीक ताले दुकान रही ठीक अच्छे पचार मत कह गोटा लोक शहे जन दस के जी डाली नौ शहे जन दस के जी डाली नौ आउ पांच मानने पचास लोक कि षाठी षाठी लोक धर आउ षाठी लोक हटात बढ़ीगले से आते के जी डाली नब झी बाहर डाली नहीं था पचास लोक नहीं था शहे लोक दस के जी डाली नहीं था आउ षाठी लोक हटात बढ़ीगले से आते के जी डाली नब ରାତି ବାର ବାଜିଲା ସଟର ପକେଇ ଦେଇଛ ଦୋକାନର ଧୂପ ଦେଇ ସାରିଲଣି ଗୋଟେ କଷ୍ଟମର ଆଇଲା କହିଲା ଭାଇ ଅର୍ଜେଣ୍ଟ ଟିକେ ଅଟା ପକେଟ ଗୋଟା ଦିଅ ତମେ ସଟର ଖୋଲିକି ଦପନ ନା ଦପନି ରାତି ବାରଟା ସଟର ମରିଯାଇଛି କଷ୍ଟମର ଜଣେ ହେଲା ଅଟା ଗୋଟା ପାଞ୍ଚ କେଜି ମାଗିଛି ଦେବି ନା ଦେବିନି ଆଚ୍ଛା ଗୋଟା ସାଉ ଗୋଟା ଗୋଟା କହିଲ ସେ ଜେନ୍ସ ନା ଲେଡିଜ ମାନେ ମୋ କଥା କଷ୍ଟ ମାନେ ମୁଁ କହିଲି କଷ୍ଟମରଟା ଆସିବ ଅଟା ପକେଟ ନବ ସିଏ ପୁରା ଲାଳେ ପଳେ ହେଇକି ଜେନ୍ସ ଲେଡିଜ କେତେ କଥା ମାନେ କହିଗଲେ ସେଇଠି କା କଥା ଅଛି କହୁନ ଜେନ୍ସ ନା ଲେଡିଜ ଯଦି ଜେନ୍ସ ହେଲା ଟୋଟାଲ ଉପର ଠାରୁ ତଳ ପର୍ଯ୍ୟନ୍ତ ଶୋଧିବି ଛଳା ରାତି ବାରଟା ପର୍ଯ୍ୟନ୍ତ କଣ ଶୋଇଥିଲା ଆଉ ଯଦି ଝିଅ ହେଲା କହିବାକୁ ପଡ଼ିବନି ଘରେ ଯାଇକି ହୋମ୍ ଡେଲିଭରି କରିଦେବି ଦୋକାନରେ ଅଟା ଗୁଳା କରିଦେବି ଅଟା ଗୁଳା କରିଦେବ ରାତି ବାରଟାରେ ଯାଇକି ମାନେ ସାହୁ ବାବୁ ଯାହା ଲାଳୁ ଆଣ ଇଶା ସୁପର ଲାଳୁଆ ବାପା ମୁଁ ରଖିବି ନ ରଖିବି ମୁଁ ପୁରା କଣ୍ଠୁ ଶୁଣୁ ମତେ ଲାଗୁନି ତୁ ଦୃଷ୍ଟି ପାଇବୁ ବୋଲି କଷ୍ଟମର ସର୍ଭିସ ଦେଲେ ନା ମତେ କାଇଁ ଲାଗୁନି ବାପା ଶୁଣୁ ଗୋଟେ କାମ କର ଗୋଟେ ଡ୍ୟାନ୍ସ କରିକି ଦେଖେଇଦେବୁ ହଁ ହଁ ଏଇ ଗୋଟା କଥା କୋଉ ଡ୍ୟାନ୍ସ କରିବୁ କହୁନ ଗୋଟେ ମୋବାଇଲ ଡ୍ୟାନ୍ସ କର ଯାହା ହବ ଦେଖାଯିବ ହଉ ଠିକ ଅଛି ଲାଗୁ ମ୍ୟୁଜିକ ଯୋଉଟା ମ୍ୟୁଜିକ ଦିଅ ଝିଅ ପଠେଇ ପାରୁନୁ ତୁ କଷ୍ଟମର କଣ ପଠେଇବୁ ତୁ ଟୋଟାଲ ନିଜେ ମୋ ବୋ ସାହୁ ବାବୁ ମୁଁ ଅଲରେଡି ମ୍ୟାରେଜ କରିଦେଇଛି ସେଇ କଥା ନେଇକି କହିବା କଣ ଦରକାର ବାହା ହେଇଯାଇଛ ତାହେଲେ ଆଉ କଣ ମତେ ଏମିତି ଲୋକ ଦରକାର ଆକ୍ଚୁଲି କଣ କହିଲେ ବାହା ହେଇଗଲା ପରେ ରାତି ଦଶରେ ଘରକୁ ଯାଏ ବଦଳ ସେ ରାତି ବାର ଗୋଟେରେ ଯିବ ସିଲେକ୍ଟେଡ୍ ୟୁ ଆର୍ ସିଲେକ୍ଟେଡ୍ ପୁରା ତାଳି ହେଇଯାଉ ହଁ ଯାହାଫଳରେ ହଉ ଏଇ ଯୋଉ କେନ୍ଦୁଝର ଏଇ ଯୋଉ ଆମର ଘଟଗାଁ ପାଖ ଉପଟି ଏଇ ଯୋଉ ପ୍ରୋଗ୍ରାମ ରଜ ମହୋତ୍ସବ ରଜ ମହୋଜ ପୁରା ପାଞ୍ଚ ଦିନ ଧରି ହଉଛି ଏତେ ସଂଖ୍ୟକ ଦର୍ଶକ ଏଇ ଯୋଉ ସୁନ୍ଦର ଦର୍ଶକ ନିଜ ପାଇଁ ଗୋଟେ ଆଗ ତାଳି ହଉ ସତରେ ଏଇ ଯୋଉ କର୍ମକର୍ତ୍ତାଙ୍କ ଦ୍ଵାରା ଏତେ ବଡ଼ ଆୟୋଜନ ହେଇଛି ଯାହା ହଉ ନିଜ ଯୋଉ ସଂସ୍କୃତି ପରମ୍ପରାକୁ ଆମେ କେଉଁଠି ନା କେଉଁଠି ମନେ ରଖିଛେ ପିଠାପଣାରେ ପୁରୁଛେ ଦୋଳି ଖେଳୁଛେ ମଜା କରୁଛେ ଏଇ ଯୋଉ ପାଞ୍ଚ ଦିନ ତିନି ଦିନ ଆମର ଏଠି ପାଞ୍ଚ ଦିନ ହଉଛି ଏଇ କର୍ମକର୍ତ୍ତା ଉପରେ ଗୋଟେ ଜୋରିଆ ତାଳି ହଉ ସତରେ ଯାହା ବି ହଉ ଯଦି ଭଗବାନ ଚାହାନ୍ତି ପୁଣି ଏଇ ମାଟିରେ ପୁଣି ପାଦ ପଡ଼ିବ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ରହିଲି ନମସ୍କାର ଜୟ ଜଗନ୍ନାଥ।